ଝାରସୁଗୁଡ଼ାରେ ମାତିଛି ଦୀପାଳୀର ବାଘ ବାହିନୀ। ବିଜେପିର ପ୍ରଚାରକୁ ଭଣ୍ଡୁର କରିବାକୁ ଦୀପାଳୀଙ୍କ ସମର୍ଥକଙ୍କ ଉଦ୍ୟମ। ସବୁଠି ଦୀପାଳୀ ଜାରି କରିଛନ୍ତି ଫତୱା। ଥାନାରେ ଅଭିଯୋଗ ପରେ ପୋଲିସ ନିରବ ଦର୍ଶା। ପୋଲିସର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ନ୍ୟାୟ ମାଗିଲେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ। ତାଙ୍କୁ ଲାଜ ଲାଗିବା କଥା ଯେ ମାନେ ଗୋଟେ ନାରୀ ପ୍ରତି ସେମାନେ ଅନ୍ୟାଚାର କରୁଛନ୍ତି, ତାଙ୍କୁ ଲାଜ ଲାଗୁନି? ଗୋଟେ ତାଙ୍କ ଯୋଉ ଦୀପାଳୀ ଆଜି ଯୋଉ ଠିଆ ହେଉଛି ନାରୀଟା, ସିଏ ବି ଗୋଟେ ନାରୀ ନା। ସମସ୍ତଙ୍କ ଘର ଯାଇକି କବାଟ ବନ୍ଦ କରିଦେଉଛନ୍ତି, ଦୋକାନ ବଜାର ବନ୍ଦ କରାଉଛନ୍ତି, କାହିଁକି ଏଥିପାଇଁ ଡରୁଛନ୍ତି କାହିଁକି ଆମର ବିଜେପି କାଲିକୁ ବିଜେପି ଆସିଛି? ପୁଣି ଝାରସୁଗୁଡ଼ାରେ ଆତଙ୍କ ଖେଳାଇଛନ୍ତି ଦୀପାଳୀଙ୍କ ବାଘ ବାହିନୀ। ନିଜକୁ ବାଘର ଝିଅ ବୋଲି କହି କହି ବୁଲୁଥିବା ଦୀପାଳୀଙ୍କ ସମର୍ଥକମାନେ ବିରୋଧୀର ପ୍ରଚାରକୁ ଭଣ୍ଡୁର କରୁଛନ୍ତି। ମହିଳାମାନେ ପ୍ରଚାର କରୁଥିବା ବେଳେ ପୁରୁଷମାନେ ଶୋଭାଯାତ୍ରାକୁ ଭଣ୍ଡୁର କରିବା ସହ ଅଶ୍ଳୀଳ ଗାଳିଗୁଲଜ କରୁଥିବାର ପୁଣି ଆସିଛି ଅଭିଯୋଗ। ବୁଢ଼ାପଡ଼ା ପରେ ପୁଣି ଥରେ ବୁରମହାଲରେ ଦୀପାଳୀଙ୍କ ଗୁଣ୍ଡା ବାହିନୀ ବିଜେପିର ପ୍ରଚାରକୁ ଭଣ୍ଡୁର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ ଆଣିଛନ୍ତି ମହିଳା ମୋର୍ଚ୍ଚାର ସଦସ୍ୟମାନେ। ଆଉ ସେମାନେ ପ୍ରଶ୍ନ କରିଛନ୍ତି ବିଜେଡିର ମହିଳା ସମ୍ମାନର କଥା କେବଳ ଘୋଷଣାରେ, ମାଆକୁ ସମ୍ମାନ ଦେବା କ'ଣ ଏମିତି? ହାରିବା ଭୟରେ ଦୀପାଳୀଙ୍କ ନିର୍ଦ୍ଦେଶରେ ତାଙ୍କର ଗୁଣ୍ଡା ବାହିନୀ କରୁଛନ୍ତି ଆତଙ୍କ। ଯୋଉ ଦୀପାଳୀ ଆଜି ଯୋଉ ଠିଆ ହେଉଛି ନାରୀଟା, ସିଏ ବି ଗୋଟେ ନାରୀ ନା। ମୁଁ ସେଇଆ କହିବାକୁ ଚାହୁଁଛି, ତାଙ୍କୁ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି। କବାଟ ବନ୍ଦ କରିଦେଉଛନ୍ତି, ଦୋକାନ ବଜାର ବନ୍ଦ କରାଉଛନ୍ତି, କାହିଁକି ଏଥିପାଇଁ ମୋତେ ଡରୁଛନ୍ତି କାହିଁକି ଆମର ବିଜେପି କାଲିକୁ ବିଜେପି ଆସିଯିବ, ବିଜେପି ଆସିବ ବୋଲିକି ତାଙ୍କୁ ଏତେ ସବୁ ଡର ତାଙ୍କୁ ଲାଗୁଛି। ଆର୍ ଜୈସେ ହି ହମ୍ ଲୋଗ୍ ପ୍ରଚାର କରନେ କେ ଲିଏ ନିକଲେ, ବିଚ୍ ବିଚ୍ ମେ ଆକର୍ କେ ସବକା ସବସେ ପହେଲେ ଯା ଯା କରକେ ସବକା ଗେଟ୍ ବନ୍ଦ କରବାଏ ଉନ୍ ଲୋଗ୍। ବର୍ଦି କରି ଚଲୁଛନ୍, ଯଦି ନା ଟଙ୍କ ତିରପାଠି ଟଙ୍କ ଦାଦା ଜିତି ଯିବେ ହେଲେ ସେ ମନର ଧରା ପଡ଼ିଯିବୁ ବୋଲିକରି ସେମାନେ ହେନ୍ତା କରିକରି କରୁଛନ୍, ଆଉ ଡରଉଛନ୍ ଦବେ। ସେପଟେ ଘଟଣାକୁ ନେଇ ଉତ୍ତେଜନା ଦେଖା ଦେଇଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ପୋଲିସର ନିରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ମହିଳା ମୋର୍ଚ୍ଚା। ବିଶେଷ କରିକି ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନୀ ହିଂସା ଇନେ ବିଜାରୋପିତ ହେଇକରି ଗଲା ନିର୍ବାଚନ ବାଇ ଇଲେକ୍ସନ ନିର୍ବାଚନ ନୁ ଆଜି ତାର ଚରମ ସୀମାକେ ପହଞ୍ଚିଲା ନ। ଆଜ ଏନ୍ତା ଅବସ୍ଥା ହେଇଛେ କି ମା ଭଉଣୀ ମାନକେ ବି ଆକ୍ରମଣ କରବାର୍ ଲାଗି ପଦଘୁଚା ନାଇଁ ଦେବାର। ପୁଲିସ ପ୍ରଶାସନ କେ ଆମେ କହିଲା ପରେ, FIR ଦେଲା ପରେ ବି ସେଭଳିଆ କିଛି ସେମାନେ ସଶକ୍ତ ଆକ୍ସନ ନେଲେନି, ଯେଉଁଟା ଆମେ ଆଶା କରିଥିଲୁ ସେ କରିଥାନ୍ତେ। ମୋର ପ୍ରଶ୍ନଟି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାକେ ମୁଇଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛେ, ଯଦି ଆମର ଜାଗା ଥି ମାନ୍ୟବର ବିଧାୟିକା ରହିଥିଲେ କିମ୍ବା ମ୍ୟାଡ଼ାମ କଲେକ୍ଟର ରହିଥିଲେ, ଏ ପ୍ରକାରର ଯଦି ପରିସ୍ଥିତି ହେଇଥିତା ତାଙ୍କ ସାଙ୍ଗେ, ପୁଲିସ ପ୍ରଶାସନ ଏବେ ଯାଇ ଚୁପ୍ ରହିଥିତେ କି? ଝାରସୁଗୁଡ଼ାରୁ ବିଜେଡିର ପ୍ରାର୍ଥୀ ହୋଇଥିବା ବିଧାୟିକା ଦୀପାଳୀ ଦାସ ନିଜକୁ ବାଘର ଝିଅ ବୋଲି କହିବା ସହ ତାଙ୍କ ବାପା ଶହୀଦ ହୋଇଥିବା କଥା କହି ଭୋଟ ମାଗୁଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦେଖନ୍ତୁ, ମୋ ବାପା ଜଣେ ବାଘ ଭଳିଆ ଲୋକ ଥିଲେ, ସେ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦବଦବା ଥିଲା, ସବୁ ଜାଗାରେ ତାଙ୍କର ସମର୍ଥନ ଥିଲା, ଲୋକେ ତାଙ୍କୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ସେଥିପାଇଁ ବାଘର କଥା ଉଠେଇଲି, ବାଘର ଛୁଆ ସବୁବେଳେ ବାଘ ହିଁ ରହେ। ଯେଉଁମାନେ ଦେଶ ମାତୃକାର ସେବାରେ ବୋର୍ଡରରେ ସୀମାରେ ଦେଶର ସୀମାରେ ଦେଶକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ବଳିଦାନ ହେଇଯାଏ ସେମାନଙ୍କୁ ଶହୀଦ କୁହାଯାଏ। ଯେଉଁଟା କ୍ରାଇମ ବ୍ରାଞ୍ଚର ରେକର୍ଡରେ, ଓଡ଼ିଶା ସରକାରର କ୍ରାଇମ ବ୍ରାଞ୍ଚ ରେକର୍ଡରେ ଗୋଟେ ମର୍ଡର କହିକି ଲେଖା ଅଛି, ତାକୁ ଶହୀଦ କହିକି କହିବା, ଶହୀଦମାନଙ୍କୁ ଅପମାନ ଏବଂ ଏଭଳିଆ ଅପମାନ କରି ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଏଭଳିଆ ଶବ୍ଦ ଲଗାଇ ଭାରତର ଶହୀଦମାନଙ୍କୁ ଅପମାନ କରିବା ସମୀଚୀନ ନୁହେଁ। ଅଶାନ୍ତ ହେଉଛି ଝାରସୁଗୁଡ଼ା, ଆତଙ୍କ ଖେଳାଉଛନ୍ତି ଦୀପାଳୀଙ୍କ ଗୁଣ୍ଡା ବାହିନୀ। ହେଲେ ଥାନାରେ ଅଭିଯୋଗ ପରେ ପୋଲିସ ଚୁପ୍ ହୋଇ ବସିବାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।